ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବର ହୁଏ 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଠି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମରେ। ଆମ ଅଞ୍ଚଳରୁ ଦାରୁ ଯାଉଛନ୍ତି, ବିଜୁଳି ତାର ଆଲୋକ ଦେଖାଉଛି, ଘଡ଼ଘଡ଼ି ମାରି ବାଜା ବାଜୁଛି, ଆଉ ଶଙ୍ଖ ନାଦରେ ବର୍ଷା କମ୍ପୁଛି। ଆମେ ବି ସମସ୍ତେ ଇମୋସନାଲ ହୋଇଯାଇଥିଲୁ ଏବଂ ଆମେ ଦାରୁ ପାଖରେ ଠିଆ ହୋଇ ଆଖିରୁ ଲୁହ ଗଡ଼ାଉଥିଲୁ। ସେଦିନ ରଥଯାତ୍ରା ମହୋତ୍ସବରେ ଆଜି ଦେଖନ୍ତୁ ଆମର ଭକ୍ତିପୂତ ନୈବେଦ୍ୟ ଦାରୁ କ୍ଷେତ୍ର ଅପରାହ୍ନ 5:30 ଓ ପୁନଃ ପ୍ରସାରଣ ରାତି 8:00।